ଚଢ଼େଇ ଜଙ୍ଗଲକୁ ନୂଆ କରି ଆସିଥିଲା। ବାଟରେ ତାର ମିଟୁ ଶୁଆ ସହ ଦେଖା ହୋଇଗଲା। ସେ ମିଟୁ ଶୁଆକୁ କହିଲା, ମିଟୁ ଭାଇ, ମୁଁ ଏ ଜଙ୍ଗଲକୁ ନୂଆ କରି ଆସିଛି। ମୋତେ ଏ ଜଙ୍ଗଲରେ ବସା ତିଆରି କରିବାର ଅଛି। ମୋତେ ତମେ ଟିକେ ସାହାଯ୍ୟ କରିବ? ଦେଖ ଟୁନି ଭଉଣୀ, ତମେ ଏ ଜଙ୍ଗଲରେ ଗଛ ଡାଳରେ ବସା ତିଆରି କରିପାରିବ। କିଛି ସମୟ ପରେ ଚଢ଼େଇ ତା ବସା ତିଆରି କରିବା ପାଇଁ ଜଙ୍ଗଲରୁ ଶୁଖିଲା କାଠ ଯୋଗାଡ଼ କରୁଥିଲା। ସେଇ ସମୟରେ ରାନୁ କାଉ ତା ପାଖକୁ ଆସିଲା। ତାକୁ କହିଲା, ଚଢ଼େଇ, କ'ଣ ତୁ ଏ ଜଙ୍ଗଲକୁ ନୂଆ ଆସିଛୁ? ହଁ ରାନୁ କାଉ, ମୁଁ ଏ ଜଙ୍ଗଲକୁ ନୂଆ ଆସିଛି। ଆମ ପାଖରେ ବି ଏତେ ସମୟ ନାହିଁ ନୂଆ ବସା ତିଆରି କରିବାକୁ, କାରଣ ମୁଁ ବହୁତ ଥକି ଯାଇଛି ଆଉ ବର୍ଷା ବି ହେବାର ଅଛି। ସେଥିପାଇଁ ମୁଁ ବସା ତିଆରି କରିବି। ଚଢ଼େଇ, ମୋ ପାଖରେ ଗୋଟେ ପୁରୁଣା ବସା ଅଛି, ତୁ ଏ ବସା ନେଇଯା। କାଳୁ କାଉ ଚଢ଼େଇକି ନେଇ ତା ବସା ପାଖକୁ ଆଣିବାକୁ ଗଲା। ସେଠୁ ବସା ନେଇକି ଆସି ଗୋଟେ ଗଛ ଡାଳରେ ରହିଲା। ଏମିତି କିଛି ଦିନ ବିତିଗଲା। ଚଢ଼େଇ ଭାବିଲା, ସବୁ କିଛି ମିଳିଯାଉଛି, ମୁଁ ଯାଉଛି ଘର ତିଆରି କରିଦେବି। ଟୁନି ଚଢ଼େଇ ଉଡ଼ିଯାଇ କାଠରେ ଘର ତିଆରି କଲା। କିଛି ଦିନ ପରେ ତାର ଗୋଟେ ସୁନ୍ଦର ଘର ତିଆରି ହୋଇଗଲା। ଟୁନି ଚଢ଼େଇ ସେଠାରେ ବହୁତ ଖୁସିରେ ରହିଲା।